ଭାରତ ଏବଂ ଇଂଲଣ୍ଡ ମଧ୍ୟରେ ଦ୍ୱିତୀୟ ଟି-20 ମ୍ୟାଚ୍ ଆଜି ଖେଳାଯିବ। ଚେନ୍ନାଇର ଏମ୍ ଚିଦାମ୍ବରମ ଷ୍ଟାଡିୟମରେ ଉଭୟ ଦଳ ମୁହାଁମୁହିଁ ହେବେ। ଏହି ମ୍ୟାଚ୍ ପୂର୍ବରୁ ଟିମ୍ ଇଣ୍ଡିଆକୁ ଏକ ବଡ଼ ଝଟକା ଲାଗିଛି। ଭାରତ ବିସ୍ଫୋରକ ଯୁବ ଓପନର ଅଭିଷେକ ଶର୍ମା ଆହତ ହୋଇଛନ୍ତି। ଅଭିଷେକ ଶର୍ମାଙ୍କ ପାଇଁ ଦ୍ୱିତୀୟ ଟି-20 ଖେଳିବା କଷ୍ଟକର। ଅଭିଷେକ ଶର୍ମା ଅଭ୍ୟାସ ସମୟରେ ଆହତ ହୋଇଥିଲେ। ତାଙ୍କ ଗୋଡ଼ ମୋଡ଼ି ହୋଇଯାଇଛି। ସେ ଯନ୍ତ୍ରଣାରେ ଛଟପଟ ହେଉଥିଲେ। ଆଘାତ ଯୋଗୁଁ ସେ ଚାଲିପାରୁନଥିଲେ। ଅଭିଷେକଙ୍କ ଦ୍ୱିତୀୟ ଟି-20 ଖେଳିବା କଷ୍ଟକର। ପ୍ରଥମ ଟି-20 ଭାରତ ବିଜୟର ନାୟକ ଥିଲେ ଅଭିଷେକ। କୋଲକାତା ଇଡେନ ଗାର୍ଡେନ୍ସରେ ଖେଳାଯାଇଥିବା ପ୍ରଥମ ଟି-20ରେ ଅଭିଷେକ ଶର୍ମା ଏକ ଚମତ୍କାର ଇନିଂସ ଖେଳିଥିଲେ। ଅଭିଷେକ ଶର୍ମାଙ୍କ ବ୍ୟାଟରୁ ପାଞ୍ଚଟି ଚୌକା ଏବଂ ଆଠଟି ଛକା ଆସିଥିଲା। ସେ ପ୍ରାୟ 232 ଷ୍ଟ୍ରାଇକ୍ ରେଟ୍ ସହିତ ମାତ୍ର 34 ବଲରେ 79 ରନ୍ ସଂଗ୍ରହ କରିଥିଲେ। ଅଭିଷେକଙ୍କ ଇନିଂସ ଯୋଗୁଁ ଭାରତ ଏହି ମ୍ୟାଚ୍ଟିକୁ 13 ଓଭର 5ଟି ବଲରେ 133 ରନ୍ ଟାର୍ଗେଟ୍ ହାସଲ କରିନେଇଥିଲା। ଅଭିଷେକ ଶର୍ମାଙ୍କ ଆଘାତ ପାଇଁ ଏକ ବଡ଼ ଝଟକା ଲାଗିଛି, କାରଣ ଚୟନକର୍ତ୍ତାମାନେ ଏହି ସିରିଜରେ କେବଳ ଦୁଇ ଜଣ ଓପନରଙ୍କୁ ଚୟନ କରିଛନ୍ତି। 15 ଜଣିଆ ଦଳରେ ସଞ୍ଜୁ ସାମସନ ଏବଂ ଅଭିଷେକ ଶର୍ମାଙ୍କ ବ୍ୟତୀତ ଆଉ କୌଣସି ଓପନର ନାହାନ୍ତି। ଯଦି ଅଭିଷେକ ଦ୍ୱିତୀୟ ଟି-20 ନ ଖେଳିବେ, ତେବେ ତିଲକ ବର୍ମାଙ୍କୁ ଇନିଂସ ଓପନ କରିବାକୁ ପଡ଼ିପାରେ। ତିଲକ 3 ନମ୍ବରରେ ଖେଳନ୍ତି। ସେ ଓପନର ଭାବରେ ମଧ୍ୟ ଖେଳିପାରିବେ। ଏହା ବ୍ୟତୀତ ଧ୍ରୁବ ଜୁରେଲ ମଧ୍ୟ ଏକ ବିକଳ୍ପ। ଏହିଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅଲ୍ରେ ସିଲେକ୍ଟ କରିଦିଅନ୍ତୁ।